ନିଜର ସମସ୍ତ ମେଡିକାଲ ବିଲ୍ର ଅର୍ଥ ନିଜେ ଦିଅନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟରୁ ହେଲା ଖୁଲାସା। ସ୍ୱାସ୍ଥ୍ୟ ପାଇଁ ସରକାରୀ ରାଜକୋଷରୁ ଟଙ୍କାଟିଏ ହେଲେ ଖର୍ଚ୍ଚ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ଅଧିକ ଲୋକପ୍ରିୟ ନେତା ଭାବେ ଜଣାଶୁଣା। ତାଙ୍କର କଥାକୁ ଓ ତାଙ୍କର କାର୍ଯ୍ୟକୁ ଲକ୍ଷ ଲକ୍ଷ ଲୋକ ଫଲୋ କରିଥାନ୍ତି। ତେବେ ତାଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା ହୋଇଛି। ତାଙ୍କର ସ୍ୱାସ୍ଥ୍ୟ ସେବା ଉପରେ ହେଉଥିବା ଖର୍ଚ୍ଚକୁ ସେ ନିଜେ ବହନ କରିଥାନ୍ତି। ସରକାରୀ ରାଜକୋଷରୁ ଟଙ୍କାଟିଏ ହେଲେ ତାଙ୍କର ମେଡିକାଲ ବିଲ୍ ପାଇଁ ପେମେଣ୍ଟ ହୋଇନାହିଁ। ସାର୍ବଜନୀନ ଜୀବନରେ ଏଭଳି ଜିନିଷ ଖୁବ୍ କମ୍ ଦେଖିବାକୁ ମିଳେ। ପ୍ରଧାନମନ୍ତ୍ରୀ ଭାବେ ଏପରି କରି ସେ ଦେଶ ପାଇଁ ଏକ ଉଦାହରଣ ପ୍ରସ୍ତୁତ କରିଛନ୍ତି। ମହାରାଷ୍ଟ୍ରର ପୁଣେର ନିବାସୀ ପ୍ରଫୁଲ୍ ସାରଦା ସୂଚନା ଅଧିକାର ଆଇନ ବଳରେ ଏ ସମ୍ପର୍କରେ ତଥ୍ୟ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ମାଗିଥିଲେ। ସେ ପ୍ରଶ୍ନ କରିଥିଲେ ଯେ 2014 ମସିହାରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ତାଙ୍କ ପାଇଁ ମେଡିକାଲ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଆର୍ଟିଆଇର ଉତ୍ତରରୁ ଖୁଲାସା ହୋଇଛି ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟର ଦେଖାଶୁଣା ପାଇଁ ଟଙ୍କାଟିଏ ହେଲେ ଖର୍ଚ୍ଚ ହୋଇନାହିଁ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ମେଣ୍ଟେନ୍ କରାଯାଉଥିବା ଡିଟେଲ୍ ଅନୁସାରେ କୌଣସି ଖର୍ଚ୍ଚ କରାଯାଇନାହିଁ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ସଚିବ ବିନୋଦ ବିହାର ସିଂ ଏହି ଆର୍ଟିଆଇର ଉତ୍ତରରେ କହିଛନ୍ତି ଯେ ସରକାରୀ ବଜେଟ୍ରୁ ଟଙ୍କାଟିଏ ହେଲେ ଅର୍ଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଚିକିତ୍ସା ଉପଚାରର ପେମେଣ୍ଟରେ ଖର୍ଚ୍ଚ ହୋଇନାହିଁ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାସ୍ଥ୍ୟ ଉପରେ ଦେଶ କିମ୍ବା ବିଦେଶରେ 2014ରୁ କୌଣସି ବ୍ୟୟ କରାଯାଇନାହିଁ। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ଆର୍ଟିଆଇ କାର୍ଯ୍ୟକର୍ତ୍ତା ପ୍ରଫୁଲ୍ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିଟ୍ ଇଣ୍ଡିଆ ଅଭିଯାନ ମାଧ୍ୟମରେ କେବଳ ଯେ ଦେଶବାସୀଙ୍କୁ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି ତା ନୁହେଁ, ବରଂ ଏକ ଉଦାହରଣ ପ୍ରସ୍ତୁତ କରି 135 କୋଟି ଭାରତୀୟଙ୍କୁ ଫିଟ୍ ରହିବାକୁ ପ୍ରେରଣା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ କରଦାତାମାନଙ୍କର ଅର୍ଥ ବ୍ୟବହାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର କୌଣସି ବ୍ୟକ୍ତିଗତ କାର୍ଯ୍ୟ ପାଇଁ କରାଯାଉନାହିଁ। ଏହାଦ୍ୱାରା ଶାସନ ଉପରେ ଆମ ଭଳି ସାଧାରଣ ଲୋକଙ୍କ ବିଶ୍ୱାସ ଓ ଆସ୍ଥା ବଢ଼ିଛି। ସାଂସଦ ଓ ବିଧାୟକମାନଙ୍କୁ ମଧ୍ୟ ନିଜର ବ୍ୟକ୍ତିଗତ ଚିକିତ୍ସା ଖର୍ଚ୍ଚକୁ ବହନ କରିବା ଉଚିତ ଓ ପ୍ରଧାନମନ୍ତ୍ରୀ ଦେଖାଇଥିବା ରାସ୍ତାକୁ ସେମାନେ ଆପଣାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।